ଟଙ୍କା ଭର୍ତ୍ତି ବ୍ୟାଗ ଝାମ୍ପିନିର ଦୁର୍ବୃତ୍ତ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଡାବରଧୁଆ ପାଟଣା ଗ୍ରାମର ରାଜକିଶୋର ସାହୁ ବ୍ୟାଙ୍କରୁ 1,50,000 ଟଙ୍କା ଉଠାଇ ଫେରୁଥିବା ସମୟରେ ବାଇକ୍ରେ ପିଛା କରି ଦୁଇଜଣ ଦୁର୍ବୃତ୍ତ ଟଙ୍କା ଭର୍ତ୍ତି ବ୍ୟାଗ ଝାମ୍ପି ନେଇଥିଲେ। ରାଜକିଶୋର ତାଙ୍କ ଭାଣିଜୀ ବାହାଘର ପାଇଁ ରାଜସୁନାକଳା ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ପରେ ଘର ସାମ୍ନାରେ ଗାଡ଼ି ଡିକିରୁ ଟଙ୍କା ବାହାର କରିବା ସମୟରେ ଦୁର୍ବୃତ୍ତ ଝାମ୍ପି ନେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ସନ୍ଧାନ ମିଳିପାରି ନାହିଁ।